हेलो फ्रेंड जय जगन्नाथ ମୁଁ ଆପଣଙ୍କର ଶିବୁ ବ୍ଲଗରେ ଶିବୁ କହୁଛି ଆପଣଙ୍କୁ ଆଜି ଗୋଟେ ବ୍ୟୁଟିଫୁଲ ବ୍ଲଗ ସାଙ୍ଗେ ଜଣାଉଛି ତ ସାଙ୍ଗମାନେ ଚାଲନ୍ତୁ ଆପଣଙ୍କୁ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବ ସର୍ଟ ଭିଡ଼ିଓ ଦେଖିଥିବେ କି ମୁଁ ଗୋମାତାଙ୍କ ବିଷୟରେ ଭିଡ଼ିଓ କରିଥିଲି ଚାଲନ୍ତୁ ଆଉ ଏହାର ଲଙ୍ଗ ଭିଡ଼ିଓଟି ଆପଣଙ୍କୁ ଦେଖିଥିଲି କେମିତି କ'ଣ ଆମର ସବୁ ଗାଈ ଅଛନ୍ତି ଆପଣମାନେ ଆସନ୍ତୁ ଦେଖିବେ ସାଙ୍ଗମାନେ ଦେଖିପାରୁଥିବେ ଏଠି ଆମର ସବୁ ଗାଈ ଲାଇନ୍ ହେଇକି ଶୋଇ ପଡ଼ିଛନ୍ତି ସାଙ୍ଗମାନେ ଦେଖନ୍ତୁ ନାଇଁ ଭିଡ଼ିଓ କରୁଛି ଏଠି ଗାଈ ଫାଇ ସବୁ ଆମର ଏବେ କ୍ଷୀର ଦୁହାଁ ଚାଲିଛି ଏପଟେ ଗାଈ ସବୁ ଆମର ଶୋଇ ପଡ଼ିଛନ୍ତି ଏଠି ଆଉ ଦୁଇଟା ଦେଖ ଏପଟେ ଗୋଟେ ଆଉ ଗୋଟେ ଏପଟେ ଅଣ୍ଡିରା ନା ଦୁଇ ଜଣ ଆମର ଅଣ୍ଡିରା ଆମେ ତ ଗାଈ ବିଷୟରେ ସେତିକି ଜାଣିନି ଆଉ ଇଏ ହଉଛନ୍ତି ତିନିଟା ଆମର ଏଇଟା ଆମର ଦେଇନି କ୍ଷୀର ନା ସେଇ ଗୋଟା କଳାଟା ପୁରା ଲାଷ୍ଟଟା ଶୋଇଥାଉ ଏଇଟା ଆମର ଗୁହାଳଟା ଏଠି ସବୁ ଗାଈ ରୁହନ୍ତି ଏବେ କ୍ଷୀର ଦୁହାଁ ଚାଲିଛି ଏବେ କ୍ଷୀର ଦୁହାଁ ହେଇକି ରହିଯିବରେ ଅଳ୍ପ ଅଳ୍ପ ଯାହା ଅଛି ସେ ଦୁହାଁ ହେଇକି ହବ ସବୁଠାରୁ ମାରେଣା ଏ ନା ବଢିଆ ବା ଇଏ ପୁରା କାହା ହାତ ଲଗେଇ ଦଉନି ହଁ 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 ଆଉ ବଡି ଦେଖ ଲୋକଙ୍କୁ ମାରି ପକେଇବ ଯେମିତି ହଉଛି ସାଙ୍ଗମାନେ ଦେଖନ୍ତୁ ଏବେ ଆମର କ୍ଷୀର ଦୁହାଁ ଦୁଇ ସରିଲା ପରେ ତାଙ୍କର ଏବେ ଧୂଆଁ ହବ ନା ଧୂଆଁ ହେଇଯିବ ଏବେ ଦେଖନ୍ତୁ ତା ପିଲା କେମିତି ଖାଉଛି ତା କ୍ଷୀର ଆଉ ସମସ୍ତେ ଏମିତି ଗାଈ ଆଣିକି ଘରେ ରଖନ୍ତୁ ଆଉ ଯେମିତି ସମସ୍ତେ ଛାଡ଼ି ଦିଅନ୍ତି ବାହାରେ ନ ଛାଡ଼ିକି ଏମିତି ଗାଈ ଆଣିକି ରଖ ଲାଇଟଟା କମିଗଲା ମୋବାଇଲ ହିଟ୍ ହେଲା ସାଙ୍ଗମାନେ ଯଦି ଆପଣମାନେ କିଛି ସବୁଦିନ ମୋ ଚ୍ୟାନେଲର ଅପଡେଟ୍ ପାଇବାକୁ ଚାହୁଁଛନ୍ତି କି ଗୋରୁମାତାଙ୍କୁ କେମିତି କ'ଣ ଖାଇବାକୁ ଦିଆହେଉଛି ଆଉ କେମିତି କ'ଣ ହେଉଛି କେମିତି ଟାଇମରେ ଆଉ କେଉଁ ଟାଇମରେ ଖାଇବାକୁ ଦିଆହେବ ଆଉ କେଉଁ ଟାଇମରେ କ୍ଷୀର ଦୁହାଁ ହେଇ ସବୁ ହେଇ ଆପଣମାନଙ୍କୁ ସବୁ ମୁଁ କହିଥିଲି ଭିଡ଼ିଓ ମାଧ୍ୟମରେ ଆଉ ତୁମେ ସଦାବେଳେ ଭିଡ଼ିଓ ଦେଖ ଆଉ ଆମର ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଫାଷ୍ଟ ଗୋମାତାଙ୍କର ଭିଡ଼ିଓ ପାଇଲେ ଆପଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଅପଡେଟ୍ ମୁଁ ଆପଣଙ୍କୁ ଦେଖେଇବି ଆଉ ସବୁଦିନ ସବୁବେଳେ ମୁଁ ଆପଣଙ୍କୁ ବ୍ଲଗ ମାଧ୍ୟମରେ ଦେଖେଇବି କେମିତି କ'ଣ ହେଉଛି କ'ଣ ଆପଣମାନେ ଭିଡ଼ିଓ ଦେଖନ୍ତୁ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରନ୍ତୁ ସମସ୍ତଙ୍କୁ ଛାଡ଼ନ୍ତୁ ଯେମିତି ସମସ୍ତେ ଦେଖିବେ ରହୁଛି ଜୟ ଜଗନ୍ନାଥ।